ଏଠି କାହିଁକି ଏତେ ଗହଳି ଅଛି, କ'ଣ ହେଇଛି ଏଠି? ଚାଲନ୍ତୁ ଦେଖିବା କ'ଣ ହେଇଛି। ଆମର ଏଇଟା ହେଲା ସ୍ୱାମୀନାରାୟଣ ମନ୍ଦିର, ଫେମସ୍ ମନ୍ଦିର। ଆମର ଓଡ଼ିଆ ଭାଇ ଯେଉଁମାନେ ବିଷୟରେ ଚଲାଉଛି ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁମାନେ ରହୁନାହାନ୍ତି, ଆପଣମାନେ ବୁଲିବାକୁ ଚାହୁଁଥିଲେ ମୋତେ ଏ ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ଏଠି ଗୋଟେ ଅଟୋ ଦେବେ, ଅଟୋ ନେଲା ପରେ ଆପଣ ଯିବେ ରାସ୍ତାରେ ଗୋଟେ 30-20 ଟଙ୍କା ନେବେ, ଆପଣମାନେ ସେ ଜାଗାରେ ପହଞ୍ଚାଇ ଦେବେ। ଚାଲନ୍ତୁ ଅଟୋରେ ବସି ପଡ଼ିଲେ। ଏବେ ଆମେ ଆସିଲେ ଏଠି ସ୍ୱାମୀନାରାୟଣ ମନ୍ଦିର। ସ୍ୱାମୀନାରାୟଣ ମନ୍ଦିର ଆସିଲା ପରେ ଆମେ ଦେଖିବା। ଏବେ ଆସିଲୁ ଯାଉଛୁ ଏବେ ଆଗକୁ ଆମେ ଯେଉଁ ରୋଡ଼ରେ ଏବେ ଆସୁଛୁ ଆମର ଏଇଟା ସ୍ୱାମୀନାରାୟଣ ଦୁଇଟା ଗେଟ୍ ରହୁଛି। ଆମେ ଫାର୍ଷ୍ଟ ଗେଟ୍ରେ ଆସିଲୁ, ମାନେ ସେକେଣ୍ଡ ଗେଟ୍ ଟାଇପ୍ର ଏଇଟା, ସେ ଗେଟ୍ ଟାଇପ୍ର ଆସି ସିଧା ଯିବ ଟିକେଟ୍ କାଉଣ୍ଟରରୁ। ଟିକେଟ୍ କାଉଣ୍ଟର ଗଲେ ଆମର ପାର୍କ ବୁଲିପାରିବେ। ଟିକେଟ୍ କାଟିଲେ ଯେଉଁ ପାର୍କ ଅଛି ସେ ପାର୍କ ବୁଲେ। ଆମ ସ୍ୱାମୀନାରାୟଣ ମନ୍ଦିର ଟିକେଟ୍ ନ କାଟିଲେ ବି ବୁଲିପାରିବେ। ଯେଉଁଟା ଆମର ମାହାପୁର ଅଛି ସେଇଟା ଟିକେଟ୍ କାଟିଲେ ବି ବୁଲିପାରିବେ। ଯେଉଁ ପାର୍କ ବି ଅଛି ସେଇଠି ବି ଆମର ମାହାପୁର ଟାଇପ୍ର କେତେ କ'ଣ ଅଛି ସେଇଟା ସବୁ କିଛି ବୁଝିପାରିବ। ନାଇଁ ଆମେ ଏଠି ଟିକେଟ୍ ଗୋଟେ କାଢ଼ିଲୁ। ଟିକେଟ୍ କାଢ଼ିବାକୁ କେତେ ଲାଇନ୍ ଦେଖୁଛ ନା ଭାଇ, ଭିଡ଼ିଓ ହେଇଛି। ଆମେ ଲାଇନ୍ ଲଗେଇ ଆମର ତାକୁ 90 ଟଙ୍କା। ଆଉ ଆମର 5 ବର୍ଷରୁ ଅଧିକ ଟିକେଟ୍ ନେଉଛି, ମୁଁ ଜାଣିବାରେ ଯେତିକି। 5 ବର୍ଷରୁ ଅଧିକ ଟିକେଟ୍ରୁ ଅଧିକ ପଇସା। ଆମେ ଏବେ 14ଟା ଟିକେଟ୍ କାଟୁଛୁ। 14ଟା ଟିକେଟ୍ ପ୍ରାଇସ୍ ଦେଖିବା ଆଗକୁ କ'ଣ ହେଉଛି। ଏବେ ଆସିଲୁ ଆମେ ଏଣ୍ଟ୍ରି ଗେଟ୍ କରିଥିଲୁ ଟିକେଟ୍ ଦେଖେଇକି। ଆସିଲା ପରେ ଏଇଠି ଦେଖନ୍ତୁ ଆମର ଯେମିତି ଭଞ୍ଜନଗର ପାର୍କ ସେମିତିକି ଆମେ ୱାଟରଫୁଲ୍ ଅଛି ଏଠି। ଆମେ ଦେଖନ୍ତୁ ମାନେ ସିଟ୍ ଖସୁଛୁ ଏବେ ତଳକୁ ଦେଇଥିବେ। ତଳୁ ଖସିଲାଠୁ ଗୋଟେ ଆମର ଜପ କରୁଥିଲେ ବାବା ବସିକି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ ଏଠି ଆମର ଗୋଟେ ପିଲା ୱେଲକମ୍ ଜଣାଉଛି, ସ୍ୱାଗତ କରୁଛି ଯେମିତି। ଏଠି ଆମର ଗଣେଶ ବାବା ଅଛି, ଯାହାକି ଆମର ଗଣେଶ ମହାପ୍ରଭୁ, ଗଣେଶ ବାବା। ତାପରେ ଆମର ହନୁମାନ ମହାପ୍ରଭୁ ଅଛି, ଯାହାକି ଆମର ବଜରଙ୍ଗୀ ବାଲି। ଚାଲନ୍ତୁ ଆଗକୁ ଆଉ କ'ଣ ଅଛି ଆମର ଦେଖନ୍ତୁ। ଚାଲନ୍ତୁ ଆଗକୁ ଗଲା ପରେ ଆପଣମାନେ ମୁଁ ଦେଖୁଛି କ'ଣ ଅଛି। ଏତେ ଗହଳି ଦେଖୁଛନ୍ତି ନା ଭାଇ, ଆପଣମାନେ ଦୀପାବଳି ଟାଇମ୍ରେ ଆସିଛନ୍ତି ଯଦି ଆହୁରି ଅଧିକ ଗହଳି ହେବ। କାହିଁକିନା ଆମର ଇଆଡ଼େ ସୁରତରେ ଅଧିକାଂଶ ଦୀପାବଳି ଛୁଟି ରହୁଛି କମ୍ପାନୀ, ଏଇଟା ଏତେ ଗହଳି। ଆମର ଯେମିତି ପୁରୀ ମନ୍ଦିର ଯେମିତି ଫେମସ୍, ପୁରୀ ମନ୍ଦିର ହେଇପାରେନି, ପୁରୀ ମନ୍ଦିର ସେକେଣ୍ଡ ନମ୍ବର ରହିବ ଏ ମନ୍ଦିର। କାହିଁକିନା ପୁରୀ ମନ୍ଦିରରୁ ଆଉ କେଉଁ ଗୋଟେ ଧାମ ଯେମିତି ହେଲେ ଏଠି ସେମିତି ଗହଳି ଟିକେ ରହୁଛି। ଆମେ ଭିଡ଼ିଓ ମିଳିବା ଟାଇମ୍ ମାନେ ଭିଡ଼ିଓ ବନେଇବା ପାଇଁ, ତଥାପି ଆମେ କେଉଁ ଭିତରେ ପଇକି ଭିଡ଼ିଓ ବନାଉଛୁ। ସିକ୍ୟୁରିଟି ଗାର୍ଡ଼ ଘୋଡ଼ି ଦେଉଛି, ଦେଖୁଛୁ ନା ନାଇଁ, ନମ୍ବର ନଗେଇ ଆମେ ଯାଉଛୁ। ଦେଖନ୍ତୁ ସବୁ ପ୍ରକାର ଅଛି ଏ ଭିତରେ ବୁଲିଲେ ଆମେ ସବୁ ପ୍ରକାର ଆମେ ବୁଝିପାରିବେ। କେମିତି ଗୋଟେ ହାତୀ ତାଙ୍କେ ଧରିକି ଷଣ୍ଢରେ ଗୋଟେ ପିଲାକୁ। ଆପଣମାନେ ଆସିଲେ ଟିଭି ବି ଲାଗିଛି, ଟିଭିରେ ବି ବୁଝିପାରିବେ। ଦେଖନ୍ତୁ ଏନ୍ଜୟ କରନ୍ତୁ ଫୁଲ୍। ଆପଣମାନେ ଫୁଲ୍ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନେ ନ ଆସିପାରିବେ ଆପଣମାନେ ଘରେ ବସିକି ଦେଖିପାରିବେ। ନ ଆସିପାରିବେ ଘରେ ବସି ଦେଖିପାରିବେ। ଆପଣମାନଙ୍କୁ ମହେନ୍ଦ୍ର ପୋକ ଅଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଚାଲନ୍ତୁ ଆଗକୁ କ'ଣ ହେଉଛି ନିଶ୍ଚୟ। ଆମର ଯେମିତି ନଦୀ ଧଳା ପଥର ସେଇଟା ଆଣିକିରି ଏଠି ସଜେଇଛେ ବଢ଼ିଆ। ଏଇଟା ଆମର କିଛିଟା ଅଛି ଯେମିତି ଆମର ରାଉଣ୍ଡ ବୁଲୁଛି, ସବୁ କିଛି ମାହାପୁର ଟାଇପ୍ର ଅଛି। ରାଉଣ୍ଡ ମାହାପୁର ରଖି ରାଉଣ୍ଡ ବୁଲଉଛେ। ବେଶୀ କିଛି ମୁଁ ଭିଡ଼ିଓ କରିନି, କାହିଁକିନା ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ଲମ୍ବା ହେଲେ ଆପଣମାନଙ୍କୁ ଏନ୍ଜୟ କରିବାକୁ ଭଲ ଲାଗେନି, ସେଥିପାଇଁ ଟିକେ ଦେଖାଉଛି। ଏଇଟା ଆମର ପ୍ରଥମ ବ୍ଲଗ୍। ଆପଣମାନେ କହିଲେ ଆଉ ଥରେ ଫିର୍ ସେ ଜାଗାକୁ ଆଇବି। ଭଲ ଲାଗି ପୁରା ଫାଷ୍ଟ ଲାଷ୍ଟ 2ଟା ଭିଡ଼ିଓ କରି ପକାଇବି ଆପଣମାନଙ୍କୁ। ପୁରା ଫୁଲ୍ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ଲାଇଭ୍ ବି ଲଗେଇଦେବି ଆପଣମାନଙ୍କୁ। ଦେଖନ୍ତୁ କମେଣ୍ଟ କରିବେ ଭଲ ଲାଗିଲେ। ଆମେ ଯାଉଛୁ ଦେଖନ୍ତୁ। ଏବେ ଦେଖନ୍ତୁ କେତେ ଗହଳି ଦେଖନ୍ତୁ ଭାଇ। ଏଇଟା ଆମ ସିକ୍ୟୁରିଟି ଗାର୍ଡ଼ ବି ଜଗିଛି, କହୁଛି ଏଠୁ ହଟିଯାଅ, ଗହଳି ବେଶୀ ହେଲାଣି। ଦେଖନ୍ତୁ ଗାଡ଼ି ବସେଇ ସବୁ ହଟିଯାଅ କହୁଛି। କେତେ ମାହାପୁର କେତେ ଗହଳି, ତଥାପି ଆମେ ଭିଡ଼ିଓ ବନାଉଛୁ ଆଜ୍ଞା। ଦେଖନ୍ତୁ କେତେ ମନ୍ଦିର ଏଇଟା ଆମର ସୁରତର ଫେମସ୍ ମନ୍ଦିର, ଯାହାକି ଗୁଜୁରାଟରେ ଅଛି। ଫେମସ୍ ମନ୍ଦିର ସ୍ୱାମୀନାରାୟଣ, ଯେମିତି ଆମର ଓଡ଼ିଶା ପୁରୀ ମନ୍ଦିର ଫେମସ୍, ଯେମିତି ହେଲେ ଆମର ଏଇଟା ଫେମସ୍ ମନ୍ଦିର। ଦେଖନ୍ତୁ ଏଇଠି ହେଲେ ଆମର ସାଇକେଲ ଚଲାଉଛି। ଏଠି ଆମର ରାକ୍ଷସକୁ ତୀର ମାରୁଛନ୍ତି। ଏଠି ଆମର ଶିବ ପାର୍ବତୀ ଗଣେଶ ଅଛନ୍ତି, ଯାହାକି ଶିବ ପାର୍ବତୀ ଗଣେଶ ମହାପ୍ରଭୁ ଅଛନ୍ତି।
ଦେଖନ୍ତୁ ଆମର ଟିଭି ସବୁ ଜାଗାରେ ବି ଲାଗିଛି। ଆପଣ 90 ଟଙ୍କା ଟିକେଟ୍ କଲେ ବି ଆପଣଙ୍କୁ କିଛି ବି ଫରକ ପଡ଼େନି, କାହିଁକିନା ଏଇଠି ଆମର ପଙ୍ଖା ଲାଗିଛି, AC ଲାଗିଛି, ସବୁକିଛି ଲାଗିଛି। ଆପଣମାନଙ୍କୁ ସବୁକିଛି ଏନ୍ଜୟ ପୁରା ମିଳିଯିବ। 90 ଟଙ୍କା ଟିକେଟ୍ କାଢ଼ିବେ। ଆମର ମୁଁ କାହା ବର୍ଷ ଯାଇଥିଲି 80 ଟଙ୍କା ଥିଲା 2024, 2025ରେ ଆଇଲି 10 ଟଙ୍କା ବଢ଼ିଛି। ଏଇଟା ହେଲା ସ୍ୱାମୀନାରାୟଣ ବାହାର ଲୁକ୍। ଆପଣମାନଙ୍କୁ ଭଲ ଲାଗିଥିଲେ ଏ ଭିଡ଼ିଓଟା ଲାଇକ୍ କରି, ସବସ୍କ୍ରାଇବ୍ କରି, କମେଣ୍ଟ କରି, ସେୟାର କରି, ଆଉ କେମିତି ହେଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏମିତିକା ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କେମିତି ଲାଗିଲା ଭଲରେ କହିବେ, କେଉଁଠି ଭୁଲ ଅଛି ସବୁକିଛି କହିବେ, ତାକୁ ଧରି ମୁଁ ଆଗକୁ ଭଲ ଭିଡ଼ିଓ ବନେଇ ପାରିବି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହିଲି, ଜୟ ଜଗନ୍ନାଥ।